handi antha. Eva, so lari yo. Bilati ko se jaithilo pra sallani na nahi. Bilati ko se arthil tike out tike roi gala sari palle ne. Baigono lagai bar thila pra lagai sallani ki nahi. Ha lagai luga sarji na je. Dekhia kon hoji ne koto borsha to bhalo hi na thila. Ei borsha kon hoji ke koy ja. Bilati could be by Gonos of Lagigi, Portoman Bilati, Polo Dolani, by Gono, Sabut Lagija, Choto Choto got Hoyo. When we got also Longa, by Gono Bilati, got Sobo Loidala. Kento Polo, Etapolone, Pocojuca Voto, Lagigole, Eborsovi Pony, Logages, Bilati, by Gono, Longa, Sobu Porga Logesi. कोण हप देखे अच्छा गत वर्ष जो को पनि परिवा करि दिलो एतरे सारा औषध दे दिलो ना नहीं ह सारा आनि के गत वर्ष पकेई थली डीएपी पोटास यूरिया आ से औषध भी आनि के पकेई थली हार्मोन भी आनि के पकेई थली काई किछ फलो हला नहीं अरे गत वर्ष एते पकेलो किछ लाभ हला नहीं तो ए वर्ष हांडी खत पकोनु हांडी खत सेटा पर कोन हांडी खत पकेले गछ को जवखर जान मिलिबो जोड़ा आमे यूरिया किणीगिरी पको जंदी सेटा दरकार हेबोनी ता सहित रोग पको एगुडा को गछ को लागिबेनी गछ हुष्ट पुष्ट हबो अमल भी आमर वृद्धि हबो आपन मानक पाए प्रश्न हला हांडी खत व्यवहार करबा द्वारा कोन उपकार मिले हांडी खत व्यवहार करबा द्वारा गछ को चबखेर जान तारो चुकाइबा संगे संगे रोग पको आक्रमण रु दूरै रखा जाई पारिबो हांडी खतटा कौन आम तो जानी हेरा आमको सिखे दो ना हांडी खत तैयारी करबा को हेले गोबर 1 किलो गोमूत्र गोटे लीटर गुड़ 500 ग्राम अरख पत्र बा बर पत्र गोटे केजी करज पत्र बा हमर जो पोकसंगा पत्र गोटे केजी निम पत्र गोटे केजी आउ एगुडा को धरिबा भलिया माने 10 केजी एवरेज रो गोटे माठिया आउ ता सहित तो आमे बांधिया पय गुटे कपडा दरकार आउ हौ आमे नै आसुजु हौ तमे आमु थ मोई कानु धरु टिके आसुजे पय प्रश्न हांडी खत तयारी करबा पय कोन कोन सामग्री आवश्यक होय हांडी खत तयारी करबा पई माटी हांडी गुटिए लिंब पत्र गुटिए केजी करंज पत्र गुटिए केजी अरख पत्र गुटिए केजी गाय मूत्र गुटिए लीटर गाय गोबर गुटिए केजी गुड़ 500 ग्राम ए सब दरकार हुए सब आनली हां हां ए सब आनली आमे हांडी खत तयारी करबा पूर्वरु वर्तमान एगुडा को छेची देवा आउ ई हमर करंज पत्र रु डेंफो गुडा को छोड़े देवा काहे कि नाही डेंफो गुडा को 10 दिन भीतर हमर विघटन हेबोनी तेनु आमे एगुडा को छोड़े देवा ई अरख पत्र गुडा को तो खीर युक्त तेनु काटी देउ जो किंतु ई लिंब आउ करंज पत्र गुडा को बेसी छोटो छोटो बा दरकार काहे कि नाही एगुडा को शीघ्र पचेनी हमर विघटन हुएनी तेनु एगुडा को टिके भाई छेची देले भलो होनता शील रे किबा हमर हेमदस्ता रे टिके छेची देले शीघ्र एगुडा को विघटन हबो हाँ आमर तो जिनिस गुड़ाक सब रेडी होगा प्रथम आम घोल प्रस्तुत करवा गोबर 1 केजी दियो 1 केजी बस 1 केजी परे तापरे गोबर परे गोमूत्र आनो गोमूत्र को सेठी ढाळो तापरे गुड़ को ढाळो गुड़ आ जदि आमे दुकान गुड़ आनिबा भेली गुड़ आनिबा ताले ताकु प्रथमे आमे घोल करथिबा दरकार किंतु आमर देसी गुड़ सबुडु भलो आउ याकु ढाळ सारला परे गोटे बाड़ी साहाज्य रे आमे ताकु घांटीबा घोल प्रस्तुत करबा
ଏଠି ଆମେ ଯେଉଁ ସଜ ଗୋବର ପକାଇଲେ, ସଜ ଗୋବରରେ ଆମର ଯବକ୍ଷାର ଯାନ ବହୁତ ଅଛି, ତେଣୁ ଆମକୁ ଗଛକୁ ସେ ଯବକ୍ଷାର ଯାନ ଯୋଗାଇବ। ତା ସହିତ ଭିଟାମିନ୍ ଅଛି, ଭିଟାମିନ୍ ମଧ୍ୟ ଯୋଗାଇବ। ଆଉ ଗୋମୂତ୍ର ହେଲା ଫିମ୍ପିନାଶକ, ଏଇଟା ଗଛ ମୂଚା ହେଇଯାଉଥିଲେ ଛାଟ କରିଦେବ, କିମ୍ବା ଆମର ସଢ଼ି ଯାଉଥିଲେ ମୂଳ ସଢ଼ା ରୋଗ, ଆଉ ଆମର ଫିମ୍ପିନାଶକ ଯେତେ ରୋଗ ସବୁକୁ ପ୍ରତିରୋଧ କରିପାରିବ। ଆମର ତ ଘୋଳ ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ଆମେ ଲିମ୍ବ ପତ୍ର 1 କେଜି ଏଠି ପକାଇବା। ଲିମ୍ବ ପତ୍ର 1 କେଜି ପକାଇ ତାକୁ ଘାଣ୍ଟି ଦେବା। ଘାଣ୍ଟି ସେଇ ସାରିଲା ପରେ କରଞ୍ଜ ପତ୍ର 1 କେଜି ପକାଇ ତାକୁ ଘାଣ୍ଟି ଦେବା। କରଞ୍ଜ ପତ୍ରକୁ ଘାଣ୍ଟି ସାରିଲା ପରେ ଆମର ଅରଖ ପତ୍ର 1 କେଜି ପକାଇ ଘାଣ୍ଟିବା। ଆମେ ଯଦି ଘୋଳ ପ୍ରସ୍ତୁତ କଲେ ଏହା ଆମକୁ ଶୁଖିଲା ଭଳିଆ ଲାଗୁଛି, ତେଣୁ ଆମେ 1 ଲିଟର ପାଣି ଢାଳିବା, ଢାଳି ପୁଣି ଘୋଳ ପ୍ରସ୍ତୁତ କରିବା, ଏଇଟାକୁ ଘାଣ୍ଟି ଦେବା। ବର୍ତ୍ତମାନ ଘାଣ୍ଟି ଦେବା ଯେପରିକି ସବୁ ମିଶିଯିବ। ତାକୁ ବର୍ତ୍ତମାନ ଆମେ ଢାଙ୍କି ଦେବା, ଢାଙ୍କି ଦେଇ ପୁରା ଜୋରସେ ଟାଇଟ୍ରେ ବାନ୍ଧିଦେବା। ଏହାକୁ ବାନ୍ଧି ଦେଇ ସାରିଲା ପରେ ଏହି ହାଣ୍ଡିକୁ କୌଣସି ଏକ ଛାଇ ଜାଗାରେ ନେଇ 10 ଦିନ ରଖିଦେବା। 10 ଦିନ ପରେ ଏଇ ହାଣ୍ଡିକୁ ଖୋଲି ଦେଖିବା, ଯଦି ସେଇ ପତ୍ର ଗୁଡ଼ାକ ବିଘଟନ ହୋଇ ବା ସଢ଼ି ଯାଇଥିବ ତାହେଲେ ତ କାମରେ ଲଗାଇବା, ଯଦି ସଢ଼ି ନଥିବ ଆଉ 2 ଦିନ ପୁଣି ଢାଙ୍କିକି ଦେବା ବା ବାନ୍ଧିକି ରଖିଦେବା। ଠିକ ଅଛି, ତେବେ ଏଇଠି ରଖିଦେବା। ହଁ ରଖିଦିଅ, ଏଠି ଗାଈ ବଳଦ କେହି ନଷ୍ଟ କରିବେନି ତ? ନାଇଁ। ହଁ ଠିକ ଅଛି, ରଖିଦିଅ। କଣ ବାଜାଇ ଘରେ ନାମି? ହଁ ହଁ ଅଛି, ଆସ ଆସ। ବାଜାଇ 10 ଦିନ ହେଇଗଲାଣି ଯେ, ଦେଖିନ ଖୋଲିକି? ଦେଖିନି ତ। ଏଇ ମିଳେଇ ତ ଗଲାଣି ଆଉ। ହଉ କେମିତି ପକେଇବ ତାହେଲେ ମୁଁ ବତେଇଦେବି, ସେଇ ଅନୁସାରେ ପକେଇବ ଆଉ। ଏଇ ହାଣ୍ଡି ଖତଟା ଆମେ 2ଟା ଉପାୟରେ ଆମେ ପ୍ରୟୋଗ କରିପାରିବା, ଗୋଟେ ହେଲା ମୂଳରେ, ଆଉ ଗୋଟେ ହେଲା ସିଞ୍ଚନ ମାଧ୍ୟମରେ, ମାନେ ସ୍ପ୍ରେୟର ମାଧ୍ୟମରେ। ଯେଉଁଟା ମୂଳରେ ଦେବା ଆମେ ସେଇଟା ଏଥିରୁ ଗୋଟେ ଭାଗରେ ପାଣି 10 ଭାଗ ମିଶାଇବା, ତା ପଛରେ ମୂଳକୁ ଟିକେ ଛାଡ଼ି ଆମେ ସେଇଟାକୁ ପ୍ରୟୋଗ କରିପାରିବା ବା ଦେଇପାରିବା। ଏ ହାଣ୍ଡି ଖତକୁ ଆମେ ଯେତେବେଳେ ସିଞ୍ଚନ କରିବା ଇଏ 1 ଭାଗ ନେବା, ଆଉ ଆମର ପାଣି 50 ଭାଗ ନେଇ ମିଶାଇକି ସିଞ୍ଚନ କରିବା। ଆମେ ବର୍ତ୍ତମାନ ତମେ ଗୋଟେ କାମ କର, ଗୋଟେ ଏଇଟା ଛାଣିବା ପାଇଁ ଗୋଟେ ଛଣା ଆଣ, ଆଉ ପାଣି 10 ଲିଟର, ଆଉ ତା ସହିତ ଆମର ସ୍ପ୍ରେୟର, ଗତ ବର୍ଷ ତ ସ୍ପ୍ରେ କରିଥିଲ, ସ୍ପ୍ରେୟର ମେସିନ୍ ଆଣ, ଆଉ ଗତ ବର୍ଷ ଔଷଧ ମାପିବା ପାଇଁ କିଛି ଠିପି ଫିପି ଅଛି? ହଁ ହଁ, ସେଇ ଠିପିଟା ଆଣ, ଆଉ ଗୋଟେ ପାତ୍ର ଆଣିଥିବୁ ଆଉ ଛାଙ୍କିବା ପାଇଁ। ଠିକ ଅଛି, ସବୁ ତ ଆଣିଲ, ବର୍ତ୍ତମାନ ତମେ ଏହାକୁ ଟିକେ ଘାଣ୍ଟି ଦେଇ ଘାଣ୍ଟି ଦିଅ, ଘାଣ୍ଟି ଦେଇକି ସେ ଘୋଳଟାକୁ ଛାଙ୍କି ଦିଅ। ଏଇ ହାଣ୍ଡି ଖତ ଅତି ବେଶୀରେ ଆମେ ଏହାକୁ 5-6 ମାସ ରଖିପାରିବା ଆଉ, ରଖିପାରିକି ପ୍ରୟୋଗ କରିପାରିବା ଆଉ। ବର୍ତ୍ତମାନ ଏଇ ବାଲ୍ଟିଟା ତ 10 ଲିଟର ପାଣି ହେଇଯିବ, 10 ଲିଟର ପାଣି ହେଇଯିବ। ତାହେଲେ ମୁଁ ପ୍ରଥମରୁ ତ କହିଥିଲି ଯେ ଆମର ଏଥିରୁ 1 ଭାଗ ହେଲେ ପାଣି 50 ଭାଗ, ତାହେଲେ ଆମର ଏଇଟା କେତେ ML? ଏଟା ପ୍ରାୟ 50 ML ଅଛି। 50 ML ମାନେ 2.5 ଲିଟର ପାଣି ଦରକାର ହେବ, 2.5 ଲିଟର ପାଣିକୁ 50 ML ଦିଆଯିବ, ତେଣୁ ଆମର 10 ଲିଟର ପାଣି ପାଇଁ ଏଇଟା ଆମର 4 ଗୁଣ ମାନେ 200 ML ଦରକାର ହେବ, 200 ML ମାନେ 4 ଥର।
ତେଣୁ ଏଥିରୁ ଆମେ ଚାରିଥର ସେଠି ଦେବା, ଚାରିଥର ଦେଇକି ପୁରା ଘାଣ୍ଟି ଦେବା। କ'ଣ ତ କହିଲେ, ଆମେ ତ ଛାଣିଲୁ, ହେଲେ କୋଉ ସମୟରେ ପକେଇବୁ ଆମେ? ଏହାକୁ ଆମେ ଅପରାହ୍ନ ସମୟରେ ପକେଇପାରିବା। ପନିପରିବାରେ ଚାରିପତ୍ରରୁ ଆମର ଫୁଲ ଧରିବା ପୂର୍ବ ପର୍ଯ୍ୟନ୍ତ ଆଉ ଚାରିଥର ଆମେ ପ୍ରୟୋଗ କରିପାରିବା ଦଶ ଦିନ ଅନ୍ତରରେ। ମାନେ ଥରେ ପକେଇଲେ ପୁଣି ଦଶ ଦିନ ଛାଡ଼ିକିରି ଆଉ ଥରେ ହିଁ ମାରିପାରିବା, ସ୍ପ୍ରେ କରିପାରିବା। ଏଟା କେବଳ ପନିପରିବାରେ ପକେଇ ହବ କି ଆଉ କେଉଁଥିରେ ପକେଇ ହବ? ଏହାକୁ ମଧ୍ୟ ଧାନରେ ଆମେ ପକେଇ ପାରିବା। ଆମେ ରୋଇବାର ଦଶ ଦିନ ପରେ ଆମେ ଏହାକୁ ଚାରିଥର ପକେଇପାରିବା, ଦଶ ଦିନରୁ ପଞ୍ଚାବନ ଦିନ ଭିତରେ। ଯେଉଁଟାକି ଆମର ମାନେ ଫୁଲ ଉଡ଼େଇ ନଥିବ କେଣ୍ଡା ବାହାରିବା ପୂର୍ବରୁ, ସେତିକି ଭିତରେ ଦଶ ଦିନ ଅନ୍ତରରେ ଚାରିଥର ଆମେ ପକେଇପାରିବା। ହଉ, ଏଥର ତମେ ଆକୁ ନେଇକି ତମ ବଗିଚାରେ ସ୍ପ୍ରେ କର, ଆଉ ମୁଁ ଆସୁଛି। ଆଉ ଆପଣମାନଙ୍କ ପାଇଁ ପ୍ରଶ୍ନ, ହାଣ୍ଡି ଖତକୁ କେମିତି ଓ କେଉଁ ସମୟରେ ଫସଲରେ ପ୍ରୟୋଗ କରିବା? ହାଣ୍ଡି ଖତକୁ ଗଛରେ ସିଞ୍ଚନ କରିବା ପାଇଁ ଗୋଟିଏ ଭାଗ ହାଣ୍ଡି ଖତକୁ ପଚାଶ ଭାଗ ପାଣିରେ ମିଶାଇ ସିଞ୍ଚନ କରିବା। ଗଛ ମୂଳରେ ବ୍ୟବହାର କରିବା ପାଇଁ ଗୋଟିଏ ଭାଗ ହାଣ୍ଡି ଖତକୁ ଦଶ ଭାଗ ପାଣିରେ ମିଶାଇ ପକାଇବା। ପନିପରିବାରେ ଚାରିପତ୍ର ଅବସ୍ଥାରୁ ଫୁଲ ଆସିବା ଭିତରେ ଦଶ ଦିନ ଅନ୍ତରରେ ଚାରିଥର ବ୍ୟବହାର କରିବା। ଧାନ ଗଛରେ ରୋଇବାର ଦଶ ଦିନ ପରଠାରୁ ପଞ୍ଚାବନ ଦିନ ଭିତରେ ଦଶ ଦିନ ଅନ୍ତରରେ ଚାରିଥର ବ୍ୟବହାର କରିବା। ହଉ, କମ୍ ଖର୍ଚ୍ଚରେ ତ ଆମକୁ ଯାହା ହଉ ବତେଇଲେ ଆମେ ତାହେଲେ ଏବେ କରିବୁ ଆଉ। ବାହାରିଲି ଆମ ଅଞ୍ଚଳର ସମସ୍ତ କୃଷକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ହାଣ୍ଡି ଖତ ତିଆରି କରି ପକାନ୍ତୁ। ହାଣ୍ଡି ଖତ ତିଆରି କରି ପକାଇଲେ ଆମର କମ୍ ଖର୍ଚ୍ଚରେ ବହୁତ ଆମଦାନୀ ହେବ, ଅମଳ ହେବ, ତା ସହିତ ଆମେ ନିରୋଗ ରହିବା, କାହିଁକିନା ଏଥିରେ ଆମେ ସ୍ୱାସ୍ଥ୍ୟକର ଖାଦ୍ୟ ପାଇପାରିବା। ଏ କଥାରେ ଅଛି, ନିମ୍ବ ପତ୍ର ଓ କରଞ୍ଜ ରଖ ତହିଁରେ ମିଶିବ ଗୁଡ଼, ଗୋବର ସହିତ ଗୋମୂତ୍ର ମିଶିଲେ ପୋକ ନ ମାରିବ ହିଡ଼।